ମାଧିଆ ତୋର କଣ ହେଇଛି ବେ? ମାଧିଆ ଏ ମାଧିଆ ମାଧିଆ ତୋର କଣ ହେଇଛି? ପୁରା ଡିପ୍ରେସନକୁ ଚାଲି ଯାଇଛୁ। ମାଣ୍ଡୁ କଦଳୀ ଖାଇକି ସିନା ବଦଳି ଗଲା, ତୁ ସୁଜି ଖାଇକି ବୁଝିଯିବା କଥା। ତୁ କଣ ଡିପ୍ରେସନକୁ ଚାଲି ଯାଇଛୁ? ପାଟିଟା ବାସୁଛି ନା ଖାଇଦେଇଛୁ ନା କଣ? କାହିଁକି ଜୀବନ ଗୁଡା କାଲି ଦାନ୍ତ ଗୁଡା ହଗିଲାର ପଡୁନି ବେ? ହଁ ଆଉ ଶୁଣୁ ଗଞ୍ଜେଇ ଟାଣି ଦେଇଛି। କାହିଁକି ଗଞ୍ଜେଇ ଟାଣୁଛୁ? ଟାଣିଥାନ୍ତ ତୋର ଏଇ ହାଲତ, ଏଇ ମୁଣ୍ଡ କତରୁ ପାଦ ଯାଏ ସବୁ ଶୁଖିଗଲୁଣି। ଆଉ କଣ ଅଛି ତୋ ଦେହର? ତା ଖାଲି 1.5 ଇଞ୍ଚିଆ କଣ୍ଟାଟା ପଡିଛି। ଡିପ୍ରେସନକୁ ପୁରା ଚାଲି ଯାଉଛୁ। ସେଇ ଯୋଉ ଗଞ୍ଜେଇ ଧୂଆଁଟା ଟାଣୁଛୁ, ଆଗ ବାଟେ ତ ଯାହା ଟାଣୁଛୁ ପଛ ବାଟିଆ ଯୋଉ ଏତେ ବଡ ମୁଠୁଟେ ଭଳିଆ ଯୋଉ କାଢୁଛୁ, ସେଇ ଯୋଉ ବାସ୍ନା ହଉଛୁ, ଗାଁ ସାରା ଲୋକ ମତେ କମ୍ପ୍ଲେନ କରୁଛନ୍ତି ତୋ ସାଙ୍ଗ ମାଧିଆ କି ଗଞ୍ଜେଇ ଟାଣି ଦେଇକି ଭାରି ହଉଛୁ, ସାଇକେଲ ପଛ ଆଡେ ଧୂଆଁ ସବୁ ବାହାରୁଛୁ ପଛ ଆଡୁ। ମତେ ଖରାପ ଲାଗୁଛି। କାହିଁକି ତୁ ସେଗୁଟା ଟାଣୁଛୁ? ତ ହାଲତ ଦେଖ। ମାଣ୍ଡୁ ଚାଲିଗଲା ପରେ ମାଣ୍ଡୁ ନିଶ୍ଚୟ ମିଳିବ। ଇଏ ଅଛି, ଏ ବଧିଆ ଅଛି, ଏ ବଧିଆ ଯେତିକି ବଞ୍ଚିଥିବ ମାଣ୍ଡୁକୁ ତତେ ଆଉ ଗୋଟେ ମାଣ୍ଡୁ ଆଣିକି ଦବ। ତୁ ସେ ସବୁ ଜିନିଷ ଛାଡ। ଛି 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 ଛି, କାଲି ପାଖରୁ ମୁଁ ଆସିବିନି। ସେ ଗଞ୍ଜେଇ ଧୂଆଁଟା ସବୁଆଡେ ଆସୁଛୁ। ପାଗଳ ତ ପାଗଳ ହେଲୁ, ସେ ତ ଲାଷ୍ଟ ଗଞ୍ଜେଇ ସାର ସବୁ ଆସୁଛୁ ଗଞ୍ଜେଇ। କାଲି ପାଖରୁ ମୁଁ ଆଉ ଆସିବିନି। କାଲି ପାଖରୁ ଆଉ ଆସିବିନି।